ନମସ୍କାର, ସଙ୍ଗୀତାସ୍ ରେସିପିସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ହାଲକା ସଲ୍ଟି, ହାଲକା ମିଠା କୁକିଜ୍ ବା ଏହାକୁ ଆମେ ବିସ୍କେଟ୍ ମଧ୍ୟ କହିପାରିବା। ସାଧାରଣତଃ ଏହାକୁ ଆମେ ଓଭେନରେ ବନେଇଥାଉ, କିନ୍ତୁ ଆଜି ଆମେ ବିନା ଓଭେନ୍ ଓ ବିନା ବେକିଂ ପାଉଡ଼ରରେ କଡ଼େଇ ସାହାଯ୍ୟରେ ଗ୍ୟାସ୍କୁ ୟୁଜ୍ କରି କୁକିଜ୍ ବନେଇବା। ତାହେଲେ ଦେଖିନେବା ଏହି ରେସିପିଟି ପାଇଁ କ'ଣ ସାମଗ୍ରୀ ଦରକାର ଓ ଏହା କିପରି ପ୍ରସ୍ତୁତ ହୋଇଥାଏ। ଏଠି 50 50 ଗ୍ରାମର ଦୁଇଟି ଛୋଟ ପାତ୍ରରେ ଅଟା ନେଇଛି, 50 ଗ୍ରାମ ବେସନ, 25 ଗ୍ରାମ ସୁଜି। ଏଠି ଦୁଇଟି ପାତ୍ରରେ 50 50 ଗ୍ରାମର ଚିନି ନେଇଛି। ଏଠି ମୁଁ ଏଇଭଳି ପାଉଡ଼ର ଚିନି ନେଇଛି। ଏଠି ଦୁଇଟି ପାତ୍ରରେ ମୁଁ ଅଲିଭ୍ ଅଏଲ୍ ନେଇଛି। ଆମେ ଆବଶ୍ୟକ ଅନୁସାରେ ଏହାକୁ ୟୁଜ୍ କରିବା। ଏହା ବଦଳରେ ଆପଣ ବଟର୍ କିମ୍ବା ଘିଅକୁ ୟୁଜ୍ କରିପାରିବେ। ଏଠି କିଛି ଅଜୱାଇନ ଓ କଳା ଜିରା ନେଇଛି। ଏହା ଆପଣଙ୍କ ଅନୁସାରେ ନେଇପାରନ୍ତି। ହାଫ୍ ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ ନେଇଛି। ପ୍ରଥମେ ଗୋଟିଏ ବଡ଼ ବାଉଲ୍ ନେବା। ସେଥିରେ ନେଇଥିବା 50 50 ଗ୍ରାମର ଗହମ ଅଟାକୁ ଏଥିରେ ପକାଇ ନେବା। ନେଇଥିବା 50 ଗ୍ରାମର ବେସନ, 25 ଗ୍ରାମର ସୁଜିକୁ ମଧ୍ୟ ମିଶାଇ ନେବା ଓ ପୂର୍ବରୁ ରଖିଥିବା 50 50 ଗ୍ରାମର ପାଉଡ଼ର ଚିନିକୁ ମଧ୍ୟ ଏଥିରେ ମିଶାଇ ନେବା। ନେଇଥିବା ହାଫ୍ ଟି ସ୍ପୁନ୍ ଲୁଣ ଓ ଗୁଜୁରାତି ଗୁଣ୍ଡକୁ ମଧ୍ୟ ପକାଇ ନେବା। ତାପରେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ନେଇଥିବା ତେଲକୁ ମିକ୍ସଚର ସହିତ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟିଏ ପାତ୍ରର ତେଲକୁ ପକାଇ ନେଉଛି। ତାପରେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଏଠି ଆମେ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ୟୁଜ୍ କରିନାହାନ୍ତି, ତେଣୁ ଏହାକୁ ଭଲ ଭାବରେ ହାତରେ ଚକଟି ଚକଟି 5 ମିନିଟ୍ ଯାଏଁ ମିଶାଇବା, ଯାହାଦ୍ୱାରା ଆମର କୁକିଜ୍ ବା ବିସ୍କେଟ୍ଟି ଠିକ୍ ଭାବରେ କ୍ରିସ୍ପି ଓ ଖାସ୍ତା ଜମିବ। ଯଦି ଆପଣଙ୍କୁ ଲାଗୁଛି ଯେ ଏହା ବହୁତ ସମୟ ମିକ୍ସ କରିସାରିଛନ୍ତି ଓ ସେଥିରେ ଆଉ ତେଲ ଲାଗିବ, ତାହେଲେ ରଖିଥିବା ତେଲକୁ ଆଉ କିଛି ପକାଇ ନେବା। ତାପରେ ଏହାକୁ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଘଷି ନେବା। ଆମର ମିକ୍ସଚରଟି ଖାସ୍ତା ବନିଯାଇଛି କି ନାହିଁ, ଏଇଭଳି ମୁଠା କରି ଦେଖିନେବା। ଏଠି ଠିକ୍ ଭାବରେ ମିକ୍ସଚରଟି ମୁଠା ହୋଇଯାଉଛି। ତାର ଅର୍ଥ ହେଲା ଏହା ଠିକ୍ ଖାସ୍ତା ବନିଯାଇଛି। ଆମର ମିକ୍ସଚରଟି ପ୍ରସ୍ତୁତ ହୋଇଯାଇଛି। ଏଠି ଆମର ନେଇଥିବା ତେଲରୁ ଗୋଟେ ଓ ତାର ଅଧା ପାତ୍ରର ତେଲ ୟୁଜ୍ ହୋଇଛି। ଆପଣ ଏଇଭଳି ଭାବରେ ତେଲ କିମ୍ବା ବଟର ଓ ଘିଅକୁ ୟୁଜ୍ କରିପାରିବେ। ଇଏ ଦେଖନ୍ତୁ, ମିକ୍ସଚରଟି ବର୍ତ୍ତମାନ ପ୍ରସ୍ତୁତ ଅଛି। ମୁଁ ଏଠି ଗୋଟିଏ ଡାବାର କେପ୍କୁ ନେଇଛି। ଏଥିରେ ଆମେ କରି ରଖିଥିବା ମିକ୍ସଚରକୁ ଏଇଭଳି ଭିତରେ ରଖିବା। ତାପରେ ଏହାକୁ ଚାରିପାର୍ଶ୍ୱକୁ ଦବେଇ ନେବା ଓ ଏହା ଏକ ବିସ୍କେଟର ଆକାର ନେଇଯିବ। ଦେଖିପାରୁଥିବେ, ବହୁତ କମ୍ ସମୟରେ ଏହି କେପ୍ ସହାୟତାରେ ଆମର ମିକ୍ସଚରଟି ବିସ୍କେଟର ଆକାର ନେଉଛି। ଏଇଭଳି ଭାବରେ ସବୁ ମିକ୍ସଚରର ବିସ୍କେଟ ବନେଇଦେବା। ମୁଁ ଏଠି ବିସ୍କେଟ ବା କୁକିଜକୁ ବେକ୍ କରିବା ପାଇଁ ଇଡଲିର ଫ୍ରେମ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣଙ୍କର କଡ଼େଇର ସାଇଜ୍ ଅନୁସାରେ କୌଣସି ଜାଗା ନେଇପାରନ୍ତି। ଦେଖନ୍ତୁ, ଏହା କିଭଳି କମ୍ ସମୟରେ ବିସ୍କେଟ ବନିଯାଉଛି। ଏହିଭଳି ସବୁ ମିକ୍ସଚର ଗୁଡ଼ିକର ବିସ୍କେଟ ଆକାର ବନେଇଦେବା। ଏହାର ଦ୍ୱିତୀୟ ଉପାୟ ହେଲା, ଏହିଭଳି ମିକ୍ସଚରକୁ ହାତରେ ରଖି ଏହାର ଚାହୁଁଥିବା ବିସ୍କେଟର ସେପ୍ ମଧ୍ୟ ଦେଇପାରିବେ। ଏହାର ଯଦି ଚାରିପାର୍ଶ୍ୱ ଫାଟ ଆସୁଛି, ତାହେଲେ ଏହିଭଳି ଦବେଇ ଏହାର ଭଲ ସେପ୍ ବନେଇ ପାରନ୍ତି। ଏହିଭଳି ଭାବରେ ବଳକା ରହିଥିବା ମିକ୍ସଚର ଗୁଡ଼ିକର ହାତ ସାହାଯ୍ୟରେ ବିସ୍କେଟ ବନେଇ ନେବା। ଏଠି ମିକ୍ସଚରର ସବୁ କୁକିଜ୍ ବା ବିସ୍କୁଟର ସେପ୍ ବନିଯାଇଛି। ଏହାକୁ ଆମେ ଫର୍କ ସାହାଯ୍ୟରେ ବିସ୍କେଟ୍ ଉପରେ କୌଣସି ବି ଡିଜାଇନ୍ ଦେଇପାରିବା, ଯାହାଫଳରେ ଏହା ଦେଖିବାକୁ ସୁନ୍ଦର ମଧ୍ୟ ଲାଗିବ। ଏହା ବେକ୍ କରିବା ପାଇଁ ରେଡ଼ି ଅଛି। ବର୍ତ୍ତମାନ ପାତ୍ରରେ କିଛି ତେଲ ନେବା ଓ ସେଥିରେ ରଖିଥିବା ଅଜୁଆନି ଓ କଳା ଜିରାକୁ ତେଲ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ବିସ୍କେଟ୍ ଉପରେ ହାଲକା ହାଲକା ଏହାକୁ ଲଗେଇ ନେବା। ଦେଖନ୍ତୁ, ଏହା ମୁଁ ସ୍ପୁନ୍ ସାହାଯ୍ୟରେ ଲଗାଉଛି। ଆପଣ ଚାହିଁଲେ ହାତକୁ ମଧ୍ୟ ୟୁଜ୍ କରିପାରିବେ। ଏହା ଲଗାଇବା ଦ୍ୱାରା ସୁନ୍ଦର ଏହା ଲାଗିବ ଓ ଏହା ଖାଇଲେ ଏଥିରୁ ଭଲ ଫ୍ଲେଭର୍ ମଧ୍ୟ ଆସିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ରଖିବା ଓ ଏହା ଭିତରେ କିଛି ଲୁଣ ରଖିନେବା, ଯାହାଫଳରେ ଆମର ବିସ୍କେଟ୍ର ଭଲ ବାମ୍ଫ ବନିବ ଓ କଡ଼େଇଟି ପୋଡ଼ିବନି। ଏହାକୁ ଆମେ କିଛି ସମୟ ପାଇଁ ପ୍ରିହିଟ୍ କରିନେବା। ସବୁ ପ୍ଲେଟ୍କୁ ଏଇଭଳି ଷ୍ଟାଣ୍ଡରେ ଲଗେଇ ନେବା। ଧ୍ୟାନ ଦେବା ଯେ ଯେପରି ସବୁ ପ୍ଲେଟ୍ର ବିସ୍କେଟ୍ ପରସ୍ପରକୁ ଟଚ୍ କରିବନି, କାରଣ ଏହା ଯେତେବେଳେ ଫୁଲିବ, ଏହା ଉପରେ ପ୍ଲେଟ୍ରେ ଯେପରି ଚିପିବନି। ନହେଲେ ଆପଣ କଡ଼େଇର ସାଇଜ୍ ଅନୁସାରେ ଦୁଇ ବା ତିନୋଟି ପ୍ଲେଟ୍କୁ ଗୋଟିଏ ପରେ ଗୋଟିଏ ଉପରେ ରଖିପାରନ୍ତି। କଡ଼େଇର ସାଇଜ୍ ଅନୁସାରେ ଇଡ଼ଲିର ଫ୍ରେମ୍କୁ ଭିତରେ ରଖି ସ୍ଲୋ ଜାଳରେ 20ରୁ 25 ମିନିଟ୍ ଯାଏଁ ଏଇଭଳି କଭର୍ କରି ରଖିନେବା। ବର୍ତ୍ତମାନ ଏହାକୁ ଖୋଲିକି ଦେଖିନେବା। ଇଏ ଦେଖନ୍ତୁ, ଆମର କୁକିସ୍ ଗୁଡ଼ିକ ଭଲ ଭାବରେ ବେକ୍ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଓ ଏହାକୁ ଏଇଭଳି କଭର୍ କରି ଆଉ କିଛି ସମୟ ଏହାକୁ ରଖିନେବା, ଯାହାଫଳରେ ବିସ୍କେଟ୍ ବା କୁକିସ୍ ଉପରେ ଆହୁରି ଭଲ କଲର୍ ଆସିଯିବ। ସବୁ ବିସ୍କେଟ୍ର ପ୍ଲେଟ୍ ଗୁଡ଼ିକୁ ମୁଁ ବାହାରକୁ ବାହାର କରିନେଇଛି। ଏହାକୁ ଭଲ ଭାବରେ ଥଣ୍ଡା କରିନେବା, ଯାହାଫଳରେ ବିସ୍କେଟ୍ ଗୁଡ଼ିକ ବହୁତ ସୁବିଧାରେ ପ୍ଲେଟ୍ରୁ ବାହାରିଯିବ। ବିସ୍କେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହୋଇଯାଇଛି। ଏହାକୁ ଛୁରୀ କିମ୍ବା ସ୍ପୁନ୍ ସାହାଯ୍ୟରେ ଏହିଭଳି ହାଲକା ପ୍ରେସ୍ କରିନେବା। ଦେଖିପାରୁଥିବେ, ଏହା କିଭଳି ଥଣ୍ଡା ହେବା ପରେ ପ୍ଲେଟ୍ରୁ ସୁବିଧାରେ ବାହାରି ଯାଉଛି। ଏହିଭଳି ସବୁ ବିସ୍କେଟ୍ ଗୁଡ଼ିକୁ ଅନ୍ୟ ପ୍ଲେଟ୍ରେ ବାହାର କରିନେବା। ଇଏ ଦେଖନ୍ତୁ, ବହୁତ ଭଲ ଭାବରେ ମାର୍କେଟ ଭଳି ଦିଶୁଥିବା ବିସ୍କେଟ୍ ଗୁଡ଼ିକ ବନିଯାଇଛି। ଏହା କ୍ରିସ୍ପି ମଧ୍ୟ ଦେଖାଯାଉଛି। ବିସ୍କେଟ୍ ବା କୁକିସ୍ ଗୁଡ଼ିକୁ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦେଖନ୍ତୁ, ମୁଁ ଗୋଟିଏ ବିସ୍କେଟ୍କୁ ଭାଙ୍ଗି ଦେଖାଉଛି। ବିସ୍କେଟ୍ର ଭିତର ଅଂଶଟି ମଧ୍ୟ ଭଲ ଭାବରେ ବେକ୍ ହୋଇଯାଇଛି। ଆମର ମାର୍କେଟ ଭଳି ଦିଶୁଥିବା କୁକିସ୍ ବା ବିସ୍କେଟ୍ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ସାଧାରଣତଃ ପିଲାମାନେ ଏହାକୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି ଓ ଘରେ ବନିଥିବା କୁକିସ୍ ବା ବିସ୍କେଟ୍ ପିଲାମାନଙ୍କ ପାଇଁ ବହୁତ ହାଇଜିନିକ୍ ହୋଇଥାଏ। ଏହାକୁ ଗରମ ଗରମ ଚା ସହିତ ସମସ୍ତଙ୍କୁ ସର୍ଭ କରନ୍ତୁ। ଏହା ନିଶ୍ଚୟ ଟେଷ୍ଟ ଲାଗିବ। ଯଦି ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।